मसी सब बैठा नहीं सर वो बोली जी सर प्लीज सर वो आपन को घर धरि तू मते मोरे लीव एप्लीकेशन टाको मदद करी दे सर भाई बोला सर वो किसी कोई पारिबे नहीं आप अपनी व्यवस्था करो सर मते दीते मजा सर सर आपन घर में बापा मां हाथी वो पाई करते सर बॉस को से तो कांटेक्ट करा तो हां मते की किट्टो क्या मते हालत करी सर वो बापा को आपन हॉस्पिटल एडमिशन करायची प्राइवेट स्कूल में होने को क्या बोलते मते की सैलरी एडवांस दरकार सर देखो तो मन बाबू आपण जहा कहू से वो किसी कोई पारिबे आपण अन्य व्यवस्था किसी करो कोई कोई मते कहते सर जहा कहिबे वो ताहा करिया पई मते जो ऊपर हेले मते लीव दिहाती दरकार सर आमे किसी कोई पारि माने कारण सो श्रमिकଙ୍କର ଜୀବନରେ ଆପଣ ଥରେ କରି କରିବେ ନାହିଁ ବର୍ତ୍ତମାନ ଆପଣ ଛାଡ଼ି ପାରିବେ ନାହିଁ ନାଇଁ ସାର୍ ଆପଣ ଏତେ ନିର୍ଦ୍ଦୟ ହୁଅନ୍ତୁ ନାହିଁ ସାର୍ ଡେପୁଟି ମ୍ୟାନେଜର ଏଇ କଥା କହିପାରୁଛନ୍ତି ସାର୍ ମୁଁ ବୁଝୁଛି ଆପଣ ମୋ ସମସ୍ତ ସାର୍ଟିଫିକେଟ୍ ରଖନ୍ତୁ ମୁଁ କଥା ଦେଉଛି ମାତ୍ର ଗୋଟିଏ ସପ୍ତାହ ରହିବି ବାପାଙ୍କ ଗୋଟେ କାମ କରନ୍ତୁ ଆପଣ ଯଦି ନିହାତି ଯିବାକୁ ଚାହୁଁଛନ୍ତି ତାହେଲେ ଆପଣ ରେଜିଗ୍ନେସନ କରିଦେବେ ରେଜିଗ୍ନେସନ ହଁ ସାର୍ सर आपण मते बहुत सामान्य कथा टे कहछो यदि मते आपण मो जीवन मागे थाते मो जीवन में देई पाता काहे कि ना मो पापा मां मो भाई ब्रह्मा विष्णु महेश ये पापा मां मिलती बारे वायु बारे पानी बारे माटी ये वायु पानी माटी बिना मଣିଷ ଯେମିତି ବଞ୍ଚି ପାରେ ନାହିଁ ये पापा मां बिना କୌଣସି ପୁତ୍ର କିମ୍ବା କନ୍ୟା ସେମାନଙ୍କ ଜୀବନରେ କିଛି ସଂଜ୍ଞା ନଥାଏ ଆଜି ମୁଁ ଯୋଉ ଚାକିରି କରିଛି ସବୁ ମୋ ବାପାଙ୍କ ଦାନ ସେ ଗୋଟେ ମିନିଟ୍ ସାର୍ That is my resignation. ଆପଣ ଭାବରେ ଚିନ୍ତା କରି କରୁଛନ୍ତି ତ ଆପଣ ରେଜିଗ୍ନେସନ ଦେବାଟା ଭଲ ଭାବରେ ଚିନ୍ତା କରୁଛନ୍ତି ତ ଗ୍ରହଣ କରୁଛନ୍ତି ତେଣୁ ଟିକେ ଚିନ୍ତା କରି ରେଜିଗ୍ନେସନ ଦିଅନ୍ତୁ ସାର୍ ଇଏ ତ ସାମାନ୍ୟ ସାର୍ ବାପା ମା ପାଇଁ ମୁଁ ମୋ ଜୀବନ ଦେଇଦେବି ସାର୍ ଆଜି ଚାକିରି ଚାଲିଗଲେ କାଲି ହୁଏତ ମୋତେ ଅନ୍ୟ କମ୍ପାନୀରେ ଚାକିରି ମିଳିବ ହେଲେ ଥରେ ବାପାଙ୍କୁ ହରେଇ ଦେଲେ ମୁଁ ଆଉ ମୋ ବାପାକୁ ଫେରି ପାଇବିନି ସାର୍ ମୁଁ ଆସୁଛି ସାର୍ ନମସ୍କାର ପୁଣି କେବେ ଦେଖା ହେବ ସାର୍ ନମସ୍କାର you may go now ଅନେକ ସାର୍ ମୋର ସାଙ୍ଗ ଶିବପ୍ରସାଦ ପ୍ରଧାନର ଦେହ ବହୁତ ଖରାପ ହେଲା ହେଲେ ତାକୁ ସରକାରୀ ଡାକ୍ତରଖାନା ନ ନେଇ ପ୍ରାଇଭେଟ ଡାକ୍ତରଖାନାରେ ତା ପୁଅ କହିଲା ତା ପ୍ରତି ଟିକେ କୃପା କରିବ ପ୍ରଭୁ ତା ପ୍ରତି ଟିକେ ଦୟା କରିବ ହେଲେ ଆମ ବୁଢ଼ାଟା ଏତେ ସମୟ ଧରିକିରି ତାକୁ କୁହାଗଲାଣି ତୁ ଜରୁରୀ ଶୀଘ୍ର ଫେରି ଆସିବୁ ହେଲେ ଏପର୍ଯ୍ୟନ୍ତ ଦେଖା ହେଲାନି ସେ ବୁଢ଼ାର କଣ ଯେ ବୁଦ୍ଧି ସୁଦ୍ଧି ମୁଁ କିଛି ଜାଣିପାରୁନି ଆରେ ବୁଢ଼ା ଆସିବୁ ବାପା ଆରେ ତାଙ୍କ ମା ଝିଅକୁ ମୁଁ ଡାକ୍ତରଖାନାକୁ ପଠେଇ ତୋରି ଯୋଗୁଁ ଏଠି ଘରେ ଠିଆ ହେଇଛି ଆରେ ଗୋଟେ କାମ କର ଚାଲ ଯିବାକୁ ନୁହେଁ ମୁଁ ତ ସାଙ୍ଗରେ ଯିବି ଚାଲ स्वामी की भल कर दियो प्रभु भल कर दियो रानी तो बाबा भल है जीवन रानी हां मां तमे व्यस्त होनी बाबा को किछ होनी आई आसुनी बाबा को किछ होनी मां किछ छोड़नी हो चल ठाकुर को बाबू जीवन मौसा एकदम ताको माछी एठी ठिया है हेलो रानी अरे बाप अरे कोटी आउ केमिति अछती अरे बाबा भल अछती ओना रे तू आसी लो जे भल होला वाह तुम जमा व्यस्त हो रही मां तुम चिंता किसी करो वो टाइम से पहुंच जाई बाबा मोर अच्छा रानी तुम से कथा दे कोई
ବାପା ରେ କେମିତି ଅଛନ୍ତି? କୋନାରେ ମୁଁ ଟିକେ ଆସେ ସେ ଡାକ୍ତରଖାନା ଭିତରକୁ ତମେ ଏଇଠି ଥାଅ ମୁଁ ଦେଖେ ମୋ ସାଙ୍ଗରେ ପଡ଼େ ବାପାଙ୍କୁ ଅଣ୍ଟିରେ ମରା ହଉଛି ଜମା କାମ ତାପରେ ବାପା ଉଠିଲେ କହିଲୁ ଡାକ୍ତରକୁ ଫୋନ କହିଲେ ବାପା ମୋର ଠିକ ହେଇଛି କାହିଁକି ନା ଆମ ବାପାଙ୍କର ସବୁବେଳେ ଭଲ ତ ସେଇ କାଳିଆ ସାର୍ ନମସ୍କାର ସାର୍ ସାର୍ ମୋ ବାପାରେ କେମିତି ଅଛନ୍ତି ମୁଁ ତାକୁ ଦେଖା କରିପାରିବି ତ ଦେଖନ୍ତୁ ବାପାଙ୍କ ଦେହ ବହୁତ ସିରିୟସ୍ ଅଛି ସାର୍ ମତେ ଖୋଜି କରି କୁହନ୍ତୁ ସାର୍ କଣ ହେଇଛି ତାଙ୍କର ବେରାନ ରହିଛି ଯାହାଦ୍ୱାରା ସାର୍ ଅପରେସନ୍ ନିହାତି ଦରକାର ସାର୍ ଆପଣ ଶୀଘ୍ର ଅପରେସନ କରିଦିଅନ୍ତୁ ମୋ ବାପାଙ୍କର ସେଥି ନିମନ୍ତେ ଆପଣଙ୍କୁ 5 ଲକ୍ଷ ଟଙ୍କା ଜମା କରିବାକୁ ପଡ଼ିବ ସାର୍ ଆପଣ ମୋ ପାଇଁ ଟିକେ ଦୟା କରନ୍ତୁ ସାର୍ ମୁଁ କିଛି ଦିନ ମଧ୍ୟ ସମୟ ଦେବି ମୁଁ ଟଙ୍କା ଡିପୋଜିଟ୍ କରିଦେବି ହେଲେ ମୋ ବାପାକୁ ଆପଣ ଅପରେସନ କରିଦିଅନ୍ତୁ ସାର୍ ଦେଖନ୍ତୁ ଶୀଘ୍ର ଜମା କରନ୍ତୁ ଅପରେସନ୍ ହେବ ନହେଲେ ଆପଣଙ୍କର ବାପା କ'ଣ ନାଇଁ ସାର୍ ଆପଣ ସେମିତି ନିଜେ ବସୁଛନ୍ତି ସାର୍ ସାର୍ ଭାଇ ଏମିତି ଭାଙ୍ଗି ପଡୁଛୁ କାହିଁକି? ତୁ ପରା ଏତେ ବଡ଼ କମ୍ପାନୀରେ ଚାକିରି କରିଛୁ ତୁ ସାମାନ୍ୟ 5 ଲକ୍ଷ ଟଙ୍କା ଯୋଗାଡ଼ କରିପାରିବୁନି? ନାଇଁ ଲୋ ହୁଣ୍ଡି ତୁ ମୋ ପରିସ୍ଥିତି ଜାଣିନା ଖୋଜିଲି ଗଛ ଲାଗି କ'ଣ ଗାଇବି ମୋର 5 ହେଲେ ତୁ ଚିନ୍ତା କଲେ ମୁଁ ଅଛି ମାନେ ଯେମିତି ହେଲେ ଟଙ୍କାର ସମାଧାନ କରିଦେବି ବାପା ସବୁବେଳେ କୁହନ୍ତି ଯେତେବେଳେ କିଛି ଉପାୟ ନ ମିଳେ ସେଇ କାଳିଆ ଠାକୁରକୁ ଡାକିବୁ ସେ ଉଦ୍ଧାର କରିବେ ତମେ ସବୁବେଳେ କାଳିଆ ଠାକୁରକୁ ଡାକ ସେ ଆମ ଦୁଃଖ ନିଶ୍ଚିତ ଶୁଣିବେ ମୁଁ ମଧ୍ୟ ସେଇ କାଳିଆ ଠାକୁରକୁ ଡାକିଛି ହେ ପ୍ରଭୁ କାଳିଆ ଠାକୁର ଅନାଥର ନାଥ ତମେ ମୋତେ ଆଜି ଅନାଥ କରି ଦିଅନି ପ୍ରଭୁ ମୋ ବାପାକୁ ବଞ୍ଚିବା ପାଇଁ ମୋତେ କିଛି ଉପାୟ କରି ଦିଅନ୍ତୁ हेलो रानी तू जवाब इसको तो का अरेंज है ये मैं जाऊँ डॉक्टर से कथबार्ता कर तुम मैंने बापा पाखे था यही अति सामने था मैं जाऊँ टंका अरेंज करी टंका डिपोजिट कर बापा मैंने ठीक बोल रहे जीवन रानी क्या बात है अरे ये पोटा पे कोनो भरोसा नहीं अब बापा निश्चित बोल रहे जीवन कालिया मते बच्ची बहुत ही टोका अरे रानी ମୁଁ ବହୁତ ଭଲ ଅଛି ହେଲେ ଆରେ ମୋତେ ଭଲ ଲାଗିଲା ମୁନା ଶୁଣି ଆରେ ମୁନା ନାହିଁ ଭିତରେ ନାହିଁ ମୁନା ମୁଁ କାହିଁ ମୁନାକୁ ଦେଖିବାକୁ ପାଉନି ବାପା ଭାଇର କିଛି ଦିନ ହେଲା କଣ ହେଇଛି କେଜାଣି ସେ ସବୁବେଳେ ଗୁମ ମାରିକି ବସୁଛି କାହା ସହ ଟିକେ ଭଲରେ କଥାବାର୍ତ୍ତା ବି କରୁନାହିଁ ହଉ ରାଣୀ ଗଲୁ ଗଲୁ ଏ ଜଗରିଟା ଯେତେ ଟଙ୍କା ଆଣିଥିବ କୋଉଠି ଆଣିଥିବ ସେଇଥିପାଇଁ ଟିକେ ଗୁମ ମାରି ବସିଥିବ ଗଲୁ ଗଲୁ ଟିକେ ଭାଇକି ଡାକିଦେବୁ ହଁ ମୁଁ ଯାଏ ଭାଇକୁ ଡାକି ଆଣେ ଯା ଭାଇକୁ ଟିକେ ଡାକି ସବୁ ସେଇ କାଳିଆ ଭରସାର ମୁଁ ଭଲ ହେଇଯାଇଛି ମୋତେ ବହୁତ ସୁସ୍ଥ ଲାଗୁଛି ତମରି ରୀଣା ଖାଟିଆ ଠାକୁର अरे बाबा हाँ हाँ बहुत ही ଭଲ ଅଛି ହେଲେ ବାପା ତୁ କାହିଁକି ଚାକର ଘୁରୁଛୁ ତୋତେ କ'ଣ ଦେହ ଭଲ ଲାଗୁନି ହେ ମୁଁ ଦେଖୁଛି ତୁ 5-7 ଦିନ ହେଲାନି ତୁ ଟିକେ ଏମିତି ସେମିତି କଥାବାର୍ତ୍ତା କରୁଛି ମୋତେ ଭୁଲେଇବାକୁ ତୋର କ'ଣ ହେଇଛି କହ ସେମିତି କିଛି ନାହିଁ ଏଇ ବସି ଡାଲ
କରିବେ ଓହୋ ଗୋଡ଼ଟା ବେଳେ ବେଳେ ଏମିତି ବୁଲଉଛି 7-8 ଦିନ ରହିଯାଇଛି ତ ମୁନା ବୋଉ ମୁନାଟାର ଟିକେ ଭଲ ନାହିଁ ହେଲେ ବାପା ମୁନା ଏତେ ଟଙ୍କା ତୁ ପାଇଲୁ କୋଉଠୁ? ତୁମେ ପରା ମୋତେ ଶିଖେଇଥିଲ ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ ପିତରି ବିଦ୍ୟବା ପଣ୍ଡେ ପ୍ରିୟନ୍ତି ସର୍ବଦେବତା ତୁମ ଅନୁଶାସନରେ ମୁଁ ଆଜି ଗୋଡ଼ା ବାପା ଆଜି ଜାଣିଛ ବାପା କଣ ହେଇଛି ମୁନା ସତ କୁହ ତୋର କଣ ହେଇଛି ମୁନା ସତ କୁହ ଯେତେବେଳେ ତୁମ ଦେହ ଖରାପ ଥିଲା ହଁ। ଆମ ମ୍ୟାନେଜର ମୋତେ ଛୁଟି ଦେଲା ନାହିଁ ବାପା ସେଥିପାଇଁ ମୁଁ ଚାକିରି ରିଜାଇନ୍ କରିଦେଇଛି ଟେନସନରେ ମୁଣ୍ଡ ବୁଲଉଛି ଏ ବାପା ତୁ ଚାକିରି ଛାଡ଼ିଦେଲୁ ଓ ତୁ ଯେତେ ଟଙ୍କା ପାଇଲୁ କୋଉଠୁ? ଏ ବାପା ସତ କହ ତୁ ବୋଉ ରାଣୁ ତୁ ସତ କହ ଏତେ ଟଙ୍କା ପାଇଲୁ କୋଉଠି? ବାପା ଜୀବନରେ କେହି ବାପା ମା ଋଣ ସୁଝି ପାରନ୍ତିନି ବୋଲି କୁହନ୍ତି ସେଥିପାଇଁ